ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ପାଇଁ ବାରିପଦା ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଚଳିତ ବର୍ଷ ଆଉ ଗୋଟେ ଏ ରଥଯାତ୍ରାରେ ଉଲ୍ଲେଖନୀୟ ଘଟଣା ହେଉଛି ମା' ସୁଭଦ୍ରାଙ୍କର ରଥ ମହିଳାମାନେ ଟାଣିବାର ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ସେଥିପାଇଁ ବିଶେଷ କରିକି ବାରିପଦା ସହର ଏବଂ ବାରିପଦା ବାହାରେ ଯେଉଁମାନେ ଅଛନ୍ତି ମୋର ମା' ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ମା' ସୁଭଦ୍ରାଙ୍କ ରଥଟଣାରେ ସହଯୋଗ କରନ୍ତୁ ଏବଂ ବାରିପଦା ରଥଯାତ୍ରା କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେଥିରେ ଆପଣ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ପୋଲିସ ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟିକୁ ସହଯୋଗ କରନ୍ତୁ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା ପାଇଁ ବାରିପଦା ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଚଳିତ ବର୍ଷ ଆଉ ଗୋଟେ ଏ ରଥଯାତ୍ରାରେ ଉଲ୍ଲେଖନୀୟ ଘଟଣା ହେଉଛି ମା' ସୁଭଦ୍ରାଙ୍କର ରଥ ମହିଳାମାନେ ଟାଣିବାର ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ ହେଉଛି। ସେଥିପାଇଁ ବିଶେଷ କରିକି ବାରିପଦା ସହର ଏବଂ ବାରିପଦା ବାହାରେ ଯେଉଁମାନେ ଅଛନ୍ତି ମୋର ମା' ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ମା' ସୁଭଦ୍ରାଙ୍କ ରଥଟଣାରେ ସହଯୋଗ କରନ୍ତୁ ଏବଂ ବାରିପଦା ରଥଯାତ୍ରା କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେଥିରେ ଆପଣ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ପୋଲିସ ପ୍ରଶାସନ ଏବଂ ବାରିପଦା ମ୍ୟୁନିସିପାଲିଟିକୁ ସହଯୋଗ କରନ୍ତୁ।